एक कोशिश और कर बैठ ना तू हार कर, तू है पुजारी कर्म का थोड़ा तो इंतजार कर, संकल्प को कृत बना विश्वास को दृढ़ बना, एक कोशिश और कर बैठ ना तू हार कर। दर्शक बंधु ए जो पंक्ति गुड़ा रही पंक्ति भितर ही सीमित हो जाऊँ कि नहीं वर्तमान चिंता कारण युवपीढ़ी भितर जो उत्साह देखा मिली कौटि ना कौटि से कमी जा बारंबार अनेक गुड़ा अंचल आत्महत्या खबर आसुची जोटा कि निहाती दुखद खबर आज एमती आ गए घटना राजधानी भुवनेश्वर आ+3 छात्री जड़े आत्महत्या कर बेकरे रसी दे निहाती भाव उद्वेगजनक स्थित रही तेज आसतु आज आम विश्लेषण करने आलोचना करने कहीं एम घटना बारंबार सामना को आसू तेज आज न्यूज रूम डिबेट्र विषय वस्तु रखुचु विषय वस्तु कहीं आत्महत्या तबे प्रथमे खबर टी आपमन को कहिबा पई चाहिबी राजधानी रे पूर्ण जणे छात्री को आत्महत्या डीएवी छात्री आत्महत्या घटना पुरु परदा न उठणु आउ जणे छात्री आत्महत्या पुलिस पई चैलेंज सृष्टि करिछे मृत छात्री एक घरोई कॉलेज रे युक्त तीनी शेष वर्षर विज्ञान छात्री थिले तबे तांको परिचय मिलि पारिछि मृत छात्री हेउछंती अस्तरंग सुंदर अंचल ड सुश्री संगीता मलिक तबे प्रेमिक ठारु निर्यातनार शिकार हेबा परे आत्महत्या करथवा अभिजोग आनिछंती छात्री को परिवार वर्ग अपरपक्षे पुलिस तार तनाघन आरंभ करिछि तेज दर्शक बंधु आम जो विषय वस्तु रही न्यूज रूम डिबेट वर्तमान जो आम कार्यक्रम रही ना कि आज डिबेट करवानी आज डिस्कशन करवा आलोचना आड़क जा सकारात्मक दिग देखा और गोटे पिला कहीं मानसिकता बढ़ुता बुझापी चेषा करवा तेज आज आम सहित अधिक आलोचना वर्तमान न्यूज रूम उपस्थित अच्छा वरिष्ठ शिक्षावित अच्छा प्रीतेश आचार्य और मनस्तत्वविद भी आम गहन में उपस्थित अच्छा मातृमय प्रियदर्शनी आप उभय स्वागत करने चाहिए श्रीजुक्त आचार्य आप आरंभ कर +3 पढ़ुते छात्री जनक आत्महत्या कले बयस 20 भी छुईब ना बोधे बारंबार एमती अघटन सामना को आसुछि केमती आ देखुछन नहीं प्रथम कथा तो हला जे ए जो पाठ पढा पई से आत्महत्या न सेटा हमको देखिया कथा आ जो जो बयस रे जो गुटे कोन एडोलसेंस जस्ट पार करिछन सेही समय रे जो विभिन्न किसम रो जो संपर्क जो टेंशन से कुनी के से आत्महत्या करिछन किंतु मु कहिबे जे यापर भी मध्य शिक्षानुष्ठान गोटे भूमिका अच्छी शिक्षानुष्ठान जो जदि आत्महत्या है नहीं तापर मु कह शिक्षानुष्ठान जदि गोटे सपोर्टिंग रोल प्ले करिपरिबा स्थितिर निराकरण करा जाई परिबा जदि से जदि फुल्ली एनगेज फिल करते पाठ पढ़ा रे एनगेज फिल करते इनवॉल्व फिल करते एंजॉय करते मु कह भलिया बोध हुए से जो गोटे इमेच्योर स्टेज रे से भलिया संपर्क जो आप कहते जे प्रेम संबंध आकरी जो विषाद से जो सृष्टि से भाया संबंध आड़क भी गोटे जातानी बोध हुए आदि भी जाता ताहले आत्महत्या जाए से कथा जाता नहीं से कारण जहाँ भी हूं कहीं आत्महत्या भाया गोटे पदक्षेप निश्चित भाव गोटे चरम पदक्षेप आपकी चाहिए मातृभूमि आप जाना चाहिए गोटे अभावन घटना किद पूर्व आप बोध हुए छात्री थे आपको भी निश्चय दुख दे गोटे घटना निश्चय भाव में बहुत दुख लगुच आम पाखक डेली डेली ये टीनेज रो सुसाइड केस 20-25 डेली आसुची बहुत दुख लगुच पाने जीवन आरंभ करने पूर्व शेष कर निश्चय मानते निर्णय नहीं जाऊँगी आर प्रथम कारण हूँ आम समस्ते जो कंपिटेटिव वर्ल्ड रे जो मानते गोटे दौड़ में लगे ता बदल से बुझा भाभी पार ना जे परिस्थिति आउ असुविधा सब थाए जदि गोटे प्रॉब्लम अच्छी प्रॉब्लम सहित सल्यूशन को लेकिन आसता है तेणु प्रॉब्लम रो सल्यूशन को खोजा को छाड़ी से माने प्रॉब्लम रु दौड़ से माने प्रॉब्लम रु भागंती बोली ही से माने सुसाइड को तांकर लास्ट माने गोटे रिजल्ट भाभी दिखते सब सल्यूशन भाभी दिखे इग्नोर कर आरंभ करेग्लेक्ट कर आरंभ कर गोटे करुण परिणति आमको भोगी आपको आउ गए प्रश्न मोर रही आप कहते हैं प्रतिदिन 15 पाखापाखी केस एमना को आसूसी जोटा कि निहाती भाव में स्थित उद्वेगजनक जड़े छात्र विशेष भाव में सुश्री क्या देखा तेज से आज राजधानी में रही है पाठ पढ़ाई मनस्थ कले 2 वर्ष अलरेडी पाठ पढ़ी सारी एमती कौ कारण थे जो बाध्य कर आत्महत्या भाया गोटे पदक्षेप ना देखो सी जेहतु +3 पढ़ुची कौन हुए ये टाइम रे पिला माने गोटे सेंसिटिव एज रो स्टेज रे थांती
ତ ସେମାନେ ସଡନ୍ ସ୍କୁଲରୁ ଆସିଥାନ୍ତି, ଘରୁ ବାହାରିକି ଆସିଥାନ୍ତି, ପିଓର ପ୍ରେସର୍ସ ବହୁତ ଥାଏ, ମଡର୍ଣ୍ଣାଇଜେସନ୍ ଇଫେକ୍ଟ ବହୁତ ଥାଏ, ସେଇ ଟାଇମ୍ରେ ସେମାନେ ତାଙ୍କ କର୍ତ୍ତବ୍ୟକୁ ପରେ ଭୁଲି ଯାଆନ୍ତି। ସେମାନେ ଭାବନ୍ତି ଲାଇଫ୍ ହେଲା ଗୋଟେ ଖାଲି ଆମେ ଏନ୍ଜୟ କରିବୁ, ଖାଇବୁ, ପିଇବୁ, ବୁଲିବୁ, ମସ୍ତି କରିବୁ, ସବୁ ଜିନିଷ ଠିକ୍ ଅଛି, କିନ୍ତୁ ତାର ଯୋଉ ସବୁ ଜିନିଷର ଗୋଟେ ସାଇଡ୍ ଯେମିତି ଡବଲ ସାଇଡ୍ ଥାଏ, ଆଉ ଗୋଟେ ସାଇଡ୍କୁ ସେମାନେ ନେଗ୍ଲେକ୍ଟ କରନ୍ତି ଯେ ତା ସହିତ ଆମେ ଯଦି କିଛି କରୁଛୁ ତାର କିଛି ଇଫେକ୍ଟ ଅଛି। ଯେମିତି ଆପଣ କହିଲେ କି ଅବଶ୍ୟ ଏପର୍ଯ୍ୟନ୍ତ ସତ୍ୟାସତ୍ୟ ଜଣାପଡ଼ିନି ଯେ ପ୍ରେମ ବ୍ୟାପାରଟା ସତ୍ୟ କି ମିଥ୍ୟା କି ତାଙ୍କ ପାଇଁ, କିନ୍ତୁ ଯାହା ବି କାରଣ ଥାଉ ସେତିକି ସେ ଅଣ୍ଡର ପ୍ରେସର ଆସିକି ହିଁ ସେ ସୁଇସାଇଡ୍ କରିଛି। କାରଣ ସୁଇସାଇଡ୍ କେବେ ଗୋଟେ ନର୍ମାଲ ସାଧାସିଧା ମଣିଷ ସେଇ ସାଧାସିଧା ଚିନ୍ତା କରିବା ଶକ୍ତିରେ ଗୋଟେ ରାସନାଲିଜମ୍ ଷ୍ଟେଟ୍ରେ ସେ କରିପାରେନି, ତେଣୁ ସେଥିପାଇଁ ସେ ସୁଇସାଇଡ୍ କରିଛି। ତେଣୁ ରିଜନ୍ ଯାହା ବି ଥାଉ ଏଇଟା ନିଶ୍ଚୟ ଭାବରେ ବହୁତ ଉଦ୍ବେଗଜନକ ଆଉ ବହୁତ ଦୁଃଖ ଲାଗୁଛି ଯେ ସୁଇସାଇଡ୍ ଆଟେମ୍ପ୍ଟ କରିକି ଆମେ ବହୁତ ଚେଷ୍ଟା କରୁଛୁ ସେ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଆମେ ବହୁତ କମ୍ ସଂଖ୍ୟାରେ ପହଞ୍ଚି ପାରୁଛୁ, ପହଞ୍ଚିଲା ବେଳକୁ ବି କୋଉଠି ନା କୋଉଠି ବିଳମ୍ବ ହେଇଯାଉଛି। ନିଶ୍ଚିତ ଭାବରେ ଏତେବେଳେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯୋଉ କଥା କହିଲେ ଯେ ସ୍ଥିତି ଉଦ୍ବେଗଜନକ କୋଉଠି ନା କୋଉଠି, ଏବଂ ଯୋଉ ସମ୍ବେଦନଶୀଳତା ଦେଖିବା କଥା ଅନୁଷ୍ଠାନ ଗୁଡିକ ଶିକ୍ଷାନୁଷ୍ଠାନ ହଉ କିମ୍ବା ମେସ୍ କର୍ତ୍ତୃପକ୍ଷ ହୁଅନ୍ତୁ, ହଷ୍ଟେଲ କର୍ତ୍ତୃପକ୍ଷ ହୁଅନ୍ତୁ, ସେଇ ଜିନିଷ ଦେଖିବାକୁ ମିଳୁଛି କି ଆମେ କେବଳ ଯଦି ରାଜଧାନୀ କଥା ବି ଦେଖିବା, ଉପାନ୍ତ ଇଲାକା କଥା ପଛରେ ଯିବା। ନାଇଁ, ନିହାତି ସେଟା ଠିକ୍ କଥା ଯେ ଯେମିତି ଆପଣ ଗୋଟେ ଅନୁଷ୍ଠାନ ଠାରୁ ଆଶା କରିବେ ଯେ ଅନୁଷ୍ଠାନ ଯଦି ଫୁଲି ତାକୁ ପିଲାଟାକୁ ଇନଭଲ୍ଭ କରାଇପାରିବ, ଏଇଟା ନୁହେଁ ଯେ ଯେତେବେଳେ ସେ ଆତ୍ମହତ୍ୟା କରୁଛି ସେତେବେଳେ ପ୍ରିଭେଣ୍ଟ କରିବ ନା ପୋଲିସ ପ୍ରିଭେଣ୍ଟ କରିପାରିବ ନା ଅନୁଷ୍ଠାନ କର୍ତ୍ତୃପକ୍ଷ ପ୍ରିଭେଣ୍ଟ କରିପାରିବେ, କିନ୍ତୁ ତାର ପୂର୍ବରୁ ସେ ସ୍ଥିତି ଯାଏଁ ଗଲା କାହିଁକି ପିଲା ସେଇ ସ୍ଥିତି ଯାଏଁ ତାକୁ ଯେତେବେଳେ ଲାଗୁଛି ଯେ ମୋର ଜୀବନରେ ଆଉ କିଛି ଭବିଷ୍ୟତ ନାହିଁ, ଏଇଟା ଶେଷ ସମୟ, ସେତେବେଳେ ସେ ପିଲା ମନରେ ଯଦି ପାଠ ଠିକ୍ କରିକି ବୁଝା ହେଇଥାନ୍ତା ତାହେଲେ ତାକୁ ଲାଗନ୍ତା ଯେ ଦିସ୍ ଇଜ୍ ନଟ୍ ଦ ଲାଷ୍ଟ ଟାଇମ୍, ଏହା ପରେ ମଧ୍ୟ ଅଛି, ତା ପୁଣି ଭବିଷ୍ୟତ ଅଛି, ଗୋଟେ ସୁନହରା ଭବିଷ୍ୟତ ଅଛି, ଭଲ ଭବିଷ୍ୟତ ଅଛି, ଆଉ ଏଇ ସମ୍ପର୍କଟା ହିଁ ସବୁକିଛି ନୁହଁ। ପାଠପଢ଼ାରେ ଫେଲ୍ ହେବା ଜନିତ ଯେଉଁ ସମସ୍ୟା ହଉ କି ପ୍ରେମ ବ୍ୟାପାର ଜନିତ ସମସ୍ୟା ହଉ କି ଆଉ ବାପା ମାଆଙ୍କ ଠାରୁ ଯେଉଁ ପ୍ରତାରିତ ହେବାର ବି ସମସ୍ୟା ହଉ, ସେଟା କୌଣସିଟା ଅନ୍ତ ନୁହଁ, ଶେଷ ନୁହଁ, ତାପରେ ପୁଣି ଗୋଟେ ଭଲ ସମୟ ଆସିବ। ଆପଣ ଯେତେବେଳେ ଦେଖିବେ ଅନେକ ଏଚିଭର୍ସ ବୁଝେଇବା ଦାୟିତ୍ୱ ହେଲା ଶିକ୍ଷକର ପ୍ରଥମ, ପ୍ୟାରେଣ୍ଟସର, ପିଅର ଗ୍ରୁପର, ଆମର ସମସ୍ତଙ୍କର, ତାର ଆଖପାଖରେ ଯୋଉମାନେ ଅଛନ୍ତି ସମସ୍ତେ ସେଇ ବେଳାରେ ଶିକ୍ଷକର କାମ କରିପାରିବେ, ଇନଷ୍ଟେଡ୍ ଅଫ୍ ଲାଫିଙ୍ଗ୍ ଆଟ୍ ହାର୍ ଅର୍ ଲାଫିଙ୍ଗ୍ ଆଟ୍ ହିମ୍। ସେତେବେଳେ ତା ସାଙ୍ଗରେ ଯଦି ଗୋଟେ ଯଦି ଫିଲ୍ କରିବେ ଯେ ଆମେ ତୋର ସମସ୍ୟା ସହିତ ରହିଛୁ, ତୋର ସମସ୍ୟାରେ ରହିଛୁ, ଆଣ୍ଡ ୟୁ ଆର୍ ନଟ୍ ଏଲୋନ୍, ୟୁ ଆର୍ ନଟ୍ ଏଲୋନ୍ ଟୁ ଡିଲ୍ ୱିଥ୍ ଦିସ୍। ଆଉ ସେତେବେଳେ ଯଦି ପିଲାକୁ ଯେତେବେଳେ ଲାଗିଯାଏ ମୁଁ ଏକା ହିଁ ଏକା, ଆଉ ମୋର ଏଇ ସବୁ ସମସ୍ୟାର ମୋତେ ଏକା ହିଁ ଭୋଗ କରିବାକୁ ପଡିବ, ତାର ପରିଣାମ ଭୋଗ କରିବାକୁ ପଡିବ, ସେତେବେଳେ ସେ ଏକ୍ସଟ୍ରିମ୍ ଷ୍ଟେପ୍ ନିଏ। ସେତେବେଳେ ତାର ଯଦି ପିଓର ଗ୍ରୁପ୍ ଷ୍ଟ୍ରଙ୍ଗ୍ ରହିଥିବ, ପିଓର ଗ୍ରୁପ୍ ମାନେ ଯେଉଁ ଗୋଟେ ଏମିତି ଗୋଟେ ପିଓର ଗ୍ରୁପ୍ ଯେଉଁମାନେ ଗୋଟେ ସମସ୍ତରରେ ସେଟା ସମାନ ସ୍ତରରେ ତାକୁ ବୁଝୁଥିବେ, ତା ସାଙ୍ଗରେ ସମସ୍ୟାଟାକୁ ସେୟାର କରୁଥିବେ, ଟିଚର ବି ସେଇ ଟିଚର ସେଇ ରୋଲ୍ ଭୂମିକା ନେଇପାରନ୍ତି। କାହିଁକି ଯେତେବେଳେ ଆମେ ଦେଖନ୍ତି ପାଠପଢା ସହିତ ପିଲାଙ୍କ ସହିତ ଆମେ ଏତିକି ଫ୍ରେଣ୍ଡଲି କାହିଁକି ହେଇପାରୁନାହିଁ, ଆମ ଭିତରେ ଗୋଟେ ଡିଷ୍ଟାନ୍ସ କାହିଁକି ଧୀରେ ଧୀରେ ବଢିଯାଉଛି। ଆଜ୍ଞା, ନେବି ଆପଣଙ୍କ ଠାରୁ ତଥ୍ୟ, କିନ୍ତୁ ଏନ୍ସିଆର୍ବିର ଡାଟା ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ପରୀକ୍ଷାରେ ବିଫଳତା ଯୋଗୁଁ 1360 ଜଣ ଆତ୍ମହତ୍ୟା କରିଛନ୍ତି, ସେହିଭଳି ପ୍ରେମ ସମ୍ପର୍କ ପାଇଁ ଆତ୍ମହତ୍ୟା ସଂଖ୍ୟା ରହିଛି 814 ଏବଂ ମାନସିକ ଅସୁସ୍ଥତା ଯୋଗୁଁ ଆତ୍ମହତ୍ୟା କରିଛନ୍ତି 522 ଏବଂ ନିଶା କାରଣରୁ 64 ଜଣ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସୁଛି। ଯିବା ପାଇଁ ଚାହିଁବି ମାତୃଭୂମି ଆପଣଙ୍କ ପାଖକୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଟିନ୍ ଏଜ୍ରେ ଯଦି କେହି ପ୍ରେମ କରିନାହାନ୍ତି ତାହେଲେ ତାଙ୍କୁ ଫ୍ୟୁଚର୍ରେ ଭାବିବା ପାଇଁ ଗୋଟେ ବଡ଼ ଜିନିଷ ସେମାନେ ମିସ୍ କରନ୍ତି, ସମସ୍ତେ କୁହନ୍ତି କାହା ସମସ୍ତଙ୍କ ଲାଇଫ୍ରେ ଥରେ ନା ଥରେ ଏଇ ଚାପ୍ଟରଟା ଆସିଥାଏ, ଏଇ ଟାଇମ୍ରେ କେମିତି ହ୍ୟାଣ୍ଡେଲ୍ କରିବେ, ପ୍ୟାରେଣ୍ଟସ୍ଙ୍କର ବି କିଛି ଭୂମିକା ରହୁଛି, ଟିଚର୍ସଙ୍କର ବି ଭୂମିକା ରହୁଛି, କେମିତି ଦେଖୁଛନ୍ତି? ପ୍ରଥମେ ଗୋଟେ ପିଲା ପାଇଁ ସାରା ସମାଜର ଭୂମିକା ରହୁଛି, ତା ପରିବାରର ଭୂମିକା ରହୁଛି, ତା ବାପା ମା ଆମ ସମସ୍ତଙ୍କର ତା ଏଇ ଭୂମିକା ରହୁଛି ତାକୁ ବୁଝେଇବା ପାଇଁ ପ୍ରଥମେ, ଯେ ଜୀବନରେ ସବୁ ଷ୍ଟେଜ୍ ଆସିବ, ବହୁତ ଷ୍ଟେଜ୍ ଆସିବ, ତାକୁ ତତେ ସାମ୍ନା କରିବାର ଅଛି ଆଉ ଆଗକୁ ଯିବାର ଅଛି। ଜୀବନକୁ ସାରିଦେବାଟା କେବେ ବି କୌଣସି ସମସ୍ୟାର ସମାଧାନ ନୁହେଁ, କାରଣ ପିଲାମାନେ ସେଇ ସମୟରେ କ'ଣ କରନ୍ତି, ଯେତେବେଳେ ଆମେ ତାଙ୍କର କାଉନ୍ସିଲିଂ ନଉ, ସେମାନଙ୍କୁ ଆମେ ଜାଣିବାକୁ ଆମେ କ୍ୟାମ୍ପସ୍ କରୁ, ଡିଫରେଣ୍ଟ କଲେଜେସ୍କୁ ଯାଉ, ପିଲାମାନଙ୍କ ମୁହଁରୁ ଗୋଟେ ଶବ୍ଦ ଶୁଣୁ କି ଏଇଟା କଲେ ମୋ ବାପା ମାଙ୍କୁ ଖରାପ ଲାଗିବ, ଏଇଟା କଲେ ମୋ ବାପା ମା ମୁଣ୍ଡ ଉଠେଇ ଚାଲିପାରିବେନି, ମାନେ ଗୋଟେ ଭୁଲ ହେଇଯାଇଛି, ସେ ଭୁଲକୁ ଲୁଚେଇବା ପାଇଁ ସେ ଭୁଲ ବହୁତ ଅଧିକ ଥାଏ, ବହୁତ ପ୍ରେସର ଥାଏ, ତେଣୁ ପିଲାଙ୍କୁ ସେଇଟା ଶିଖେଇବା ପାଇଁ ପଡିବ ଯେ ଭୁଲ କରିଦେବାଟା ଭୁଲ ନୁହେଁ, କିନ୍ତୁ ଭୁଲରୁ ନ ଶିଖିକି ସେଇ ଭୁଲକୁ ବାରମ୍ବାର କରିବାଟା ହୁଏତ ଭୁଲ, ଆଉ ସବୁ ଭୁଲରୁ କିଛି ନା କିଛି ଶିଖିବାକୁ ଥାଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମୁଁ ଏଇଠି କହିବାକୁ ଚାହିଁବି, ଯେ ଯେତେବେଳେ ପିଲାଟି ଛୋଟରୁ ବଡ଼ ହେଉଛି, 5 ବର୍ଷରୁ ହଉ କି ଆମେ ଯେମିତି ଦେଖିବା 5 ବର୍ଷର ଗୋଟେ ଛୁଆ ଯଦି ସେକ୍ସୁଆଲ ଆବ୍ୟୁଜ୍ ହେଉଛି, ସେ
ସେ କଣ୍ଟିନ୍ୟୁଅସଲି ଗୋଟେ ଡିପ୍ରେସନର ଶିକାର ହେଉଛି ଆଉ ଯେତେବେଳେ ସେ ଡିପ୍ରେସନ ତା ଭିତରେ ଗୋଟେ କ୍ରୋନିକ ଡିପ୍ରେସନର ରୂପ ନେଉଛି ସେ ସେଇଟା କାହା ସହିତ ସେୟାର କରିପାରୁନି ସ୍ପେଶିଆଲି ଆମ ସୋସାଇଟିରେ ସେଇଟା ବେଶୀ ହୁଏ କାହିଁକି ନା ଆମର ସେତିକି କନଜରଭେଟିଭ ରିଜର୍ଭ ମାଇଣ୍ଡ ଏବେ ବି ଅଛି କି ବାପା ମା ମାନେ କହିପାରନ୍ତି ମୋ ସାଙ୍ଗ କିନ୍ତୁ ପ୍ରକୃତରେ ହେଇପାରନ୍ତିନି ଠିକ୍ ଅଛି ଆମେ ଗୋଟେ ଘଟଣା ଘଟିଗଲା ପରେ ତାକୁ ଭୁଲିବା ପାଇଁ ଚେଷ୍ଟା କରୁ କିନ୍ତୁ ଭୁଲି ଯାଉ ଯେ ତା ପରବର୍ତ୍ତୀ କନ୍ସିକ୍ୱେନ୍ସେସ୍ କ'ଣ ସାମ୍ନାକୁ ଆସିବ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯୋଉ କଥା ମୁଁ କହିବା ପାଇଁ ଚାହୁଁଥିଲି ଗୋଟିଏ ଘରୋଇ ଅନୁଷ୍ଠାନରେ ସପୋଜ୍ ଧରାଯାଉ ଜଣଙ୍କର ଆତ୍ମହତ୍ୟା ଖବର ସାମ୍ନାକୁ ଆସିଲା ସେତେବେଳେ କଥାଟା କୋଉଠି ନା କୋଉଠି ରହିଗଲା ଦୁଇ ତିନି ମାସ ପରେ ସମସ୍ତେ ଭୁଲିଗଲେ କିନ୍ତୁ ତାଙ୍କ ସହିତ ଆଉ କିଛି ପିଲା ବି ପଢୁଥିଲେ ଯାହାଙ୍କ ମନ ଭିତରେ ସେ କଥାଟା ରହୁଛି ଯୋଉ କାଉନ୍ସେଲିଂ ପ୍ରକ୍ରିୟା କଥା ବାରମ୍ବାର ଉଠୁଛି ସେଇ ଜିନିଷଟା ହେଇପାରୁଛି ନାଇଁ ସେଇ ଜିନିଷରେ ତ ହେଇପାରୁନି ବୋଲି ସମସ୍ୟା ବଢି ବଢି ଯାଉଛି ଅସୁବିଧା ଯେ ଅସୁବିଧାଟା ଯେଉଁଟା ଆମର ପ୍ରତ୍ୟେକ ପିଅର ଗ୍ରୁପର ସବୁଠାରୁ ବଡ କଥା ତ ମୁଁ କହିବି ଯେ ପ୍ୟାରେଣ୍ଟସ୍ ବି ସେ ପିଅର ହେବାର ସାମର୍ଥ୍ୟ ରଖିବା କଥା ପିଅର ହେବାର ମାନେ ଆମେ ଯେତେବେଳେ କହୁଁ ଯେ ମୁଁ ତୋର ସାଙ୍ଗରେ ଅଛି ମା ବି କହନ୍ତି ବଟ୍ ଏଟ୍ ଦ ସେମ୍ ଟାଇମ୍ ସି ଅଲସୋ ଷ୍ଟାର୍ଟସ୍ ପ୍ରେସରାଇଜିଂ ଯେଉଁଟାକି ପିଲା ପାଇଁ ବହୁତ ହାନିକାରକ ମନେକର କୌଣସି ଯଦି ଭୁଲ ହେଇଗଲା ଯଦି ଭୁଲ ହେଇଗଲା ତାହେଲେ ଏଇଟା ସବୁ ସବୁ ତାମାନେ ଇଟ୍ ଇଜ୍ ନଟ୍ ଦ ଏଣ୍ଡ ଏଇ କିସମର ଗୋଟେ ମାନସିକତା ମାଙ୍କ ମନରେ ବି ରହିବା କଥା ହ୍ୱାଟ ଏଭର ମେ ବି ଦ ପ୍ରୋବ୍ଲେମ ଯେତେବେଳେ ଏଇଟା ସବୁ କିଛି ନୁହଁ ସବୁ ସମସ୍ୟା ନୁହଁ ଆଉ ୟା ପରେ ବି ପୁଣି ଭଲ ଦିନ ଆସିବ ଠିକ କଥା ଆସିବ ମା ଯଦି ସେଇଟା ବୁଝେଇ ପାରିଲେ ଯେ ୟୁ ଆର୍ ନଟ୍ ଏଲୋନ୍ ଆଣ୍ଡ ଇଟ୍ ହାଜ୍ ବିନ୍ ହ୍ୟାପେନିଂ ଆଣ୍ଡ ୟୁ ଆର୍ ନଟ୍ ଏଲୋନ୍ ଆଇ ଆମ୍ ଦେୟାର ୱିଥ୍ ୟୁ ଆମର ଯୋଉଟା ଯେମିତି କୋଟା ଭଳିଆ ରାଜସ୍ଥାନର କୋଟା ଭଳିଆ ଗୋଟେ କମ୍ପିଟେଟିଭ ଗୋଟେ ସେଥିରେ ପାଠ ପଢା ଜନିତ ଯୋଉ ସମସ୍ୟା ସେଥିରେ ଅନେକ ପିଲା ଇଏ କରନ୍ତି ସେଟା ବି କମ୍ ଦୁଃଖଦ ନୁହଁ ସେଇଟା ହଉ କି ଏଇଟା ହଉ ଯୋଉ ଯୋଉ ଆମର ଓଡ଼ିଶା ଗ୍ରାମାଞ୍ଚଳରେ କି ଓଡ଼ିଶାର ଅନେକ ଜାଗାରେ ଆପଣ ଦେଖିବେ ଯେ ପାଠ ପଢା ନୁହଁ ଯେ ଅନ୍ୟାନ୍ୟ ଯୋଉ ରିଲେସନସିପ୍ ଅଛି ସେ ରିଲେସନସିପ୍କୁ ନେଇକି ମନରେ ବିଷାଦ ଆସୁଛି ଆଉ ସେ ବିଷାଦର ଅନ୍ତ ହଉଛି ଆତ୍ମହତ୍ୟାରେ ଆମେ ସମସ୍ତେ ସଚେତନ ହେବା କଥା ସବୁଠାରୁ ବେଶୀ ସଚେତନ ହେବା କଥା ପ୍ୟାରେଣ୍ଟସ୍ ପିଅର ଗ୍ରୁପ୍ ଆଉ ଯୋଉ ଶିକ୍ଷା ବ୍ୟବସ୍ଥାରେ ତ ଇଏ ହେଲା ଯେ ଆମର ଆମେ କହିବା ଶିକ୍ଷକ ପ୍ଲସ୍ ଶିକ୍ଷକ ପ୍ଲସ୍ ମାନେ ହେଲା ପାଠପଢା ବାହାରେ ଶିକ୍ଷକ କ'ଣ କରିପାରୁଛନ୍ତି ଯେ ଯୋଉ କାଉନ୍ସେଲିଂ କଥା କହୁଛନ୍ତି ମ୍ୟାଡାମ୍ କହୁଛନ୍ତି ସେଇ କାଉନ୍ସେଲର ମୁଁ ଆଇ ହାଭ୍ ନଟ୍ ଟ୍ରେନ୍ଡ ବଟ୍ ଆଇ କୁଡ୍ ଅଲସୋ ବି ଏ କାଉନ୍ସେଲର ଟୁ ମାଇ ଷ୍ଟୁଡେଣ୍ଟସ୍ ନିହାତି ନିହାତି ମୁଁ ଟ୍ରେନ୍ଡ ନୁହଁ ମୁଁ ଟ୍ରେନ୍ଡ ସାଇକୋଲୋଜିଷ୍ଟ ନୁହଁ କିଛି ନୁହଁ କିନ୍ତୁ ମୋର ଯେତେବେଳେ ଛୁଆମାନେ ପାଠ ପଢୁଛନ୍ତି ମୋର ଶ୍ରେଣୀରେ ପାଠ ପଢୁଛନ୍ତି ପିଲା ଆଉ ସେମାନେ ସେଇ ଫିଲ୍ କରିବା କଥା ଯେ ସାର୍ଙ୍କ ସାଙ୍ଗରେ ଆମେ ଏଇ ସମସ୍ୟାଟା ସେୟାର କରିପାରିବୁ ସାର୍ ମେ ନଟ୍ ବି ଦ ସଲ୍ୟୁସନ୍ ଗିଭର୍ ବଟ୍ ସାର୍ ଇଜ୍ ଦେୟାର ଟୁ ଲିସନ୍ ଟୁ ମି ସାର୍ ଇଜ୍ ଦେୟାର ୱିଥ୍ ବି ସେ ହିଲ୍ ବି ୱିଥ୍ ମି କଥା ହେବା ଦରକାର କଥା ହେବା ପ୍ରଥମ ସୋପାନ ଯିବା ପାଇଁ ଚାହିଁବି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ଯେ ଆମେ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହୁଛେ ଏକ ଦୁଇରେ ଟିଭି ଦେଖୁଛେ ଫିଲ୍ମ ଦେଖୁଛେ ତାର କେତେ ଇମ୍ପାକ୍ଟ ପଡୁଛି ବୋଲି ଆପଣ କହିବେ ପିଲାଙ୍କ ଉପରେ ତାର ବହୁତ ଇମ୍ପାକ୍ଟ ପଡୁଛି ସୋସିଆଲ ମିଡିଆ ଏବେ ଆକ୍ଟିଭଲି ପିଲାଙ୍କ ଉପରେ ଇଚ୍ ଆଣ୍ଡ ଏଭ୍ରି ବିହେଭିୟରକୁ ମୁଁ କହିବାକୁ ଭୁଲ ହେବନି କଣ୍ଟ୍ରୋଲ କରୁଛି ତ ସେଇ ଜିନିଷ ଗୁଡା ଯେତେବେଳେ ପିଲାଙ୍କୁ କଣ୍ଟ୍ରୋଲ କରୁଛି ସେମାନେ ବେଶୀ ବାଏସ୍ଡ ତା ଦ୍ୱାରା ହେଉଛନ୍ତି ଆଉ ସେମାନେ ଯେହେତୁ ଗୋଟେ ସେଇ ଜିନିଷଟା ସେମାନେ କାହା ସହିତ ସେୟାର କରୁନାହାନ୍ତି କରିପାରୁନାହାନ୍ତି ବହୁତ ଜିନିଷ ସେମାନେ ଦେଖୁଛନ୍ତି ବହୁତ ଜିନିଷ ସେମାନେ ନିଜ ଭିତରକୁ ନେଉଛନ୍ତି କିନ୍ତୁ ବହୁତ କମ୍ ଜିନିଷ ସେମାନେ ଏକ୍ସପ୍ରେସ୍ କରୁଛନ୍ତି ତ ଯୋଉ ଜିନିଷ ଗୁଡା ଅନ୍ଏକ୍ସପ୍ରେସ୍ ହେଇକି ଭିତରେ ରହିଯାଉଛି ତାର ରେଜଲ୍ଟ ହେଉଛି ସୁସାଇଡ୍ ଯେମିତି ସାର୍ କହିଲେ କି କଥା ହେବା ପାଇଁ ମାନେ ପ୍ରଥମେ ଶୁଣିବାକୁ ପଡିବ ମାନେ ଯେତେବେଳେ ଆମେ ଦେଖୁଛେ ଗୋଟେ ପିଲାଟେ ମୁଁ ଏଠି ଗୋଟେ ଜିନିଷଟେ କହିବାକୁ ଚାହିଁବି ଯେତେବେଳେ ଗୋଟେ ପିଲାର ବିହେଭିୟର କିଛି ବି ଚେଞ୍ଜ ହୁଏ ପ୍ରଥମେ ତାର ଘରେ ଜାଣନ୍ତି କାରଣ ଯଦି ଗୋଟେ ପିଲା ସୁଇସାଇଡ୍ ବିଷୟରେ ଭାବିଛି ସେ କଥା ହେବା ଫାଷ୍ଟ କମେଇବ ଲୋକଙ୍କଠୁ ଆଇସୋଲେଟ୍ ହେବା ଆରମ୍ଭ କରିବ ଏମିତି କିଛି ସିମ୍ପଟମ୍ସ ଏମିତି ଆମର ଅଛି ଡିପ୍ରେସନ୍ ସେ ସବୁ ଲକ୍ଷଣ କ'ଣ ପ୍ରଥମେ ମୁଁ ଏଇଟା କହିବି ଯେତେବେଳେ ଯଦି ଗୋଟେ ପିଲାର କିଛି ପ୍ରୋବ୍ଲେମ୍ ଆସୁଛି ସେ ପ୍ରଥମେ ଚେଷ୍ଟା କରିବ ଯଦି କାରଣ ସେତେବେଳେ ସେ ସୁଇସାଇଡ୍ କରୁଛି ଯେତେବେଳେ ସେ କାହାକୁ କିଛି ନ କହିପାରୁଛି କାରଣ ଯେତେବେଳେ ସେ ନ କହିପାରୁଛି ସେ ଜିନିଷ ତା ଭିତରେ ରହୁଛି ଯୋଉଟାକି ସେ ଭାବୁଛି ଭୁଲ ଭୁଲରୁ ଭାବୁଛି ପାପ ପାପରୁ ଭାବୁଛି ମୋ ପାଇଁ ଏତେ ସାରା ହଇରାଣ ହେବେ ଏତେ ସାରା କ୍ଷତି ହେବ ସେଥିପାଇଁ ମୁଁ ସୁଇସାଇଡ୍ କରିବି ତ ସିଏ ଫାଷ୍ଟ କ'ଣ କରିବ ପ୍ରଥମେ ସେ ଚୁପଚାପ ରହିବ ତା ନିଜ ଭିତରେ ରହିବ କାରଣ ଯୋଉ ମୁହୂର୍ତ୍ତରେ ଯଦି ସେ ସୁଇସାଇଡାଲ୍ ଟେଣ୍ଡେନ୍ସି ବିଷୟରେ କାହା ସହିତ ସେୟାର କରୁଛି ସେ ନିଶ୍ଚୟ ତାଠୁ ସାହାଯ୍ୟଟା ନିଶ୍ଚୟ ପାଇବ ଯୋଉ ଭରସା ତା ଭିତରେ ଆସିନି ତେଣୁ ପ୍ରଥମେ ଆପଣଙ୍କ ପିଲା ଚୁପଚାପ ରହିବ ସେକେଣ୍ଡ ତାର ଯୋଉ ପ୍ରତିଦିନର କାର୍ଯ୍ୟକ୍ରମ ଯେମିତି ସେ ପାଠ ପଢିବାକୁ ବହି ପଢିବାକୁ ଭଲ ପାଏ ସେ ଖେଳିବାକୁ ଭଲ ପାଏ ସେଇସବୁ ତାର ଯୋଉ ହାବିଟ୍ ଯୋଉଟା ଆମେ କହୁ ସେଥିରୁ ସେ ଡିଷ୍ଟ୍ରାକ୍ଟ ହେବାକୁ ଚେଷ୍ଟା କରିବ ତା ନିଜ ଭିତରେ ସେ ନିଜର ଗୋଟେ ଦୁନିଆ ବନେଇକି ତା ଭିତରେ ରହିବ ବାପା ମାଙ୍କ ସହିତ ସେୟାର କରିବନି ସେ ଚିଡ଼ଚିଡ଼ା ସ୍ୱଭାବର ହବ ଯୋଉଟା ଗୋଟେ ସେ ନର୍ମାଲ ଲାଇଫ ବା ନର୍ମାଲ ରୁଟିନ୍ ଆଜି ଯାଏ ମେଣ୍ଟେନ୍ କରିକି ଆସିଛି ସେ ସେଥିରୁ ବାହାରିଯିବ ତ ସେଇ ସମୟରେ ଆମକୁ ପ୍ରଥମେ ଦେଖିବାକୁ ପଡିବ ଯେ ସେ ପିଲାର କାହିଁ ଏମିତି ହଉଛି ସେଇ ସମୟରେ ଆମେ ତା ସାଙ୍ଗକୁ କଣ୍ଟାକ୍ଟ କରିବା ତାର ଯୋଉମାନେ ପାଖାପାଖି ଲୋକ ସେମାନଙ୍କୁ କଣ୍ଟାକ୍ଟ କରିବା ବଟ୍ ଏଇ ଜିନିଷଟା ହିଁ ଆମ ସମାଜରେ ହୁଏନି ଯେମିତି ଆପଣ କହିଲେ କି ଗୋଟେ ଝିଅ ଯଦି ଗୋଟେ ପୁଅ ସହିତ ଗପୁଛି ତ ସେଇ ଜାଗାରେ ଯଦି ତାର ଗୋଟେ କୋଉ ପଡ଼ୋଶୀ ଦେଖୁଛନ୍ତି ସିଏ ସାଙ୍ଗେ ସାଙ୍ଗେ ଆସିକି ଆଉ ଜଣଙ୍କୁ କହିବେ ସେମାନେ ଆସିକି ତା ବାପା ମାଙ୍କୁ କହିବେ ତ ଆମେ ଯେତେବେଳେ ପିଲାଙ୍କୁ ଆଣୁ ଆମେ ଯେତେବେଳେ କ୍ରୋନିକ
ସାମାଜିକ ବିଧି ବ୍ୟବସ୍ଥାର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପିଲା ଯଦି ଆସି ଭୁବନେଶ୍ୱରରେ ପଢୁଛି ବା କୋଉ ବାହାର ଜାଗାରେ ଯାଇକି ପଢୁଛି, ବାପା ମା ସେଠି ରହୁନାହାନ୍ତି, କିନ୍ତୁ ସେଇଠି ସାଙ୍ଗସାଥି ତାଙ୍କ ପାଖରେ ଅଛନ୍ତି, ସେମାନଙ୍କର ଦାୟିତ୍ୱଟା ଆପଣ କେମିତି ଦେଖୁଛନ୍ତି, ତାଙ୍କୁ ସଚେତନ କରିବା ପାଇଁ କ'ଣ କହିବା ପାଇଁ? ଆମେ ଯେତେବେଳେ ପିଲାର ସାଙ୍ଗସାଥି କହୁଛୁ, ଏଇ ପିଲା ବି ଆର କାହାର ସାଙ୍ଗ, ତ ମାନେ ଗୋଟେ ଗ୍ରୁପ ହିସାବରେ ସେମାନେ ପରସ୍ପର ସାଙ୍ଗରେ ନିଜର ପ୍ରୋବ୍ଲେମଟାକୁ ସେୟାର କରିବେ। ଆଉ ଯଦି ମୁଁ ଗ୍ୟାରେଣ୍ଟି ଦେଇକିରି କହିବି, ଯେତେବେଳେ ଏବେ ଯେଉଁ ଆପଣ ଯେଉଁ ଘଟଣା କହିଲେ, ପର୍ଟିକୁଲାରଲି ଏଇ ଘଟଣାରେ ସେ ଯେଉଁ ପିଲା ସୁଇସାଇଡ୍ କଲା, ତାକୁ ଲାଗୁଥିଲା ଏଇ ପିଲା ହିଁ ମୋର ଜଣେ ମାତ୍ର ସାଙ୍ଗ, ସେଇଟା କାହିଁକି ହେବ? ତାମାନେ ୱେ କ୍ୟାନ୍ ଦେୟାର ବି ମେନି ଫ୍ରେଣ୍ଡସ୍? ଯଦି ଅନେକ ସାଙ୍ଗ ଅଛନ୍ତି ଆପଣ ଜଣଙ୍କ ସାଙ୍ଗରେ ସାଙ୍ଗ ମାନେ, ତାମାନେ ୟୁ ନିଡ୍ ଟୁ ବି ସେୟାରିଂ ଆଣ୍ଡ ଦେ ସୁଡ୍ ବି ରେଡି ଟୁ ସେୟାର ୟୋର ପ୍ରୋବ୍ଲେମ। ଯଦି ସମସ୍ୟାର ସମାଧାନ ଦେଇ ନପାରନ୍ତି କିନ୍ତୁ ସମସ୍ୟାରେ ଶୁଣିବା ପାଇଁ ପ୍ରସ୍ତୁତ ଥିବା କଥା। ଝିଅର ଅନେକ ଝିଅ ସାଙ୍ଗ ଥିବେ, ଝିଅର ଅନେକ ପୁଅ ସାଙ୍ଗ ବି ଥିବେ, ଆଉ ପୁଅର ଅନେକ ଝିଅ ସାଙ୍ଗ ଥିବେ, ପୁଅର ଅନେକ ଝିଅ ସାଙ୍ଗ ପୁଅ ସାଙ୍ଗ ବି ଥିବେ, ଆଉ ସମସ୍ତେ ଟୁଗେଦର। ସେ ଟୁଗେଦରନେସ୍ର ଯଦି ଗୋଟେ ସମ୍ଭାବନା ରହିଲା, ମୁଁ ତାହେଲେ କହିବି ଏଇ ସମସ୍ୟା ବହୁତ ପରିମାଣରେ ଉଣା ହେଇଯିବ। ଆଉ ସେତେବେଳେ ସେ ଟିଚର ମଧ୍ୟ ଟିଚର ଆଉ ଯୋଉ ସିନିୟର ମାନେ, ସେମାନେ ଇନଷ୍ଟେଡ୍ ଅଫ୍ ଲାଫିଙ୍ଗ୍ ଏଟ୍ ରିଡିକୁଲିଙ୍ଗ, ମାନଙ୍କର ଗୋଟେ ପୁଅଟେ ଗୋଟେ ଝିଅ ସାଙ୍ଗରେ କଥା ହେଉଛି, ତାକୁ ଆମେ ରିଡିକୁଲ କରିବା ଆରମ୍ଭ କରିବା। ସମାଜ ବଦଳୁଛି, ଆମ ଦେହରେ ପରିବର୍ତ୍ତନ ହେବାରେ କୋଉଠି ଅସୁବିଧା ରହୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ମାତୃଭୂମି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପିଲାଙ୍କ ବିଷୟରେ ଆମେ ଯେହେତୁ କଥା ହେଉଛେ, ସେମାନଙ୍କର ମନୋବଳ ବିଷୟରେ କଥା ହେଉଛି, ବଢ଼େଇବା ପାଇଁ ଅଭିଭାବକଙ୍କର କେମିତି ଆପଣ ରୋଲ୍ ଦେଖୁଛନ୍ତି, ଯୋଉ ପିଲାମାନେ ସ୍ପେସିଫିକାଲି ବାହାରେ ରହୁଛନ୍ତି, ବାପାଙ୍କ ପାଖରେ ରହୁନାହାନ୍ତି ବର୍ତ୍ତମାନ? ମୁଁ ଏଇଠି ସେମାନଙ୍କୁ କହିବି, ପ୍ରଥମ ସାଙ୍ଗ ପିଲାର ତା ମା ହବା କଥା, ତା ବାପା ହବା କଥା। ଯଦି ଗୋଟେ ପିଲାର ପ୍ରଥମ ସାଙ୍ଗ ତାର ଫ୍ୟାମିଲି ହେଇପାରିଲେ, ତାପରେ ତାର ଯୋଉ ପିଅର ଗ୍ରୁପ୍ସ ଆଡ୍ ହେବେ, ସେମାନଙ୍କର ପ୍ରାୟୋରିଟି ତା ଫ୍ୟାମିଲିକୁ କେବେ ବି ଓଭରକମ୍ କରିଯାଇ ପାରିବନି। ଏଇଟା ଆମେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ଦେଖିଛୁ ଯେ ଯୋଉ ପିଲାମାନଙ୍କର ନିଜ ଫ୍ୟାମିଲି ସହିତ ଗୋଟେ ବହୁତ ଭଲ ରାପୋ ବିଲ୍ଡ ହେଇସାରିଥାଏ, ସେମାନଙ୍କର ଏଭ୍ରି ମୁମେଣ୍ଟରେ ସେମାନେ ସବୁକିଛି ସେୟାର କରିବେ। ଆପଣ ସେ ପିଲାକୁ ସେତିକି ଛୋଟବେଳୁ ସେଇ ଏନ୍ଭାୟରମେଣ୍ଟ ଦିଅନ୍ତୁ ଯେ ସେ ତା ମାନେ ଆପଣଙ୍କୁ ଡରିବ ପରେ ସେ ପ୍ରଥମେ ସେୟାର କରିବ, ସେ ଭୁଲଟା ବି କରିଛି, ଯଦି ସେ ଜାଣିବ ବି କି ମୋତେ ମୁଁ ଏଇ ଭୁଲ କରିଛି, ମୁଁ ଯଦି ଗୋଟେ ପିଲା ସହିତ ରିଲେସନ୍ସିପ୍ରେ ଅଛି, ମୋ ମାଆକୁ ସେୟାର କଲେ ମୋ ମା ମୋତେ ମାରିବ, ଷ୍ଟିଲ୍ ବି ସେ ଏତିକି ତାର ଗୋଟେ ଫେଥ୍ ଥିବ, ଯଦି ମୁଁ ମୋ ମାଆକୁ ସେୟାର କରିବି ସେ ମୋତେ ଆଗକୁ ଗାଇଡ୍ କରିବ, ମୁଁ ଯଦି ମୋ ମାଆକୁ ସେୟାର ନ କରିବି ତାହେଲେ ମୋ ପ୍ରୋବ୍ଲେମ୍ ପିଲାଙ୍କ ଭିତରେ ଜନ୍ମାନ୍ତୁ। କିନ୍ତୁ ଆମେ ଏଇଠି ଟିକେ ଆଲୋଚନା କରିବା ଡିପ୍ରେସନକୁ ନେଇ। ଦୀପିକା ପଦୁକୋନ୍ ବି ମାନିଲେ ଯେ ତାଙ୍କ ଭିତରେ ଡିପ୍ରେସନ୍ ଦେଖାଦେଇଥିଲା, ସମସ୍ତଙ୍କ ଭିତରେ ଜିନିଷଟା କମନ୍, କାହା ଭିତରେ ଅଧିକ ଅଛି, କାହା ଭିତରେ କମ୍ ଅଛି, ସେଇଟା କୋଉଠି ନା କୋଉଠି ବି ଆତ୍ମହତ୍ୟାକୁ ଲିଡ୍ କରିଥାଇପାରେ ବହୁତ ସମୟରେ, କେମିତିଆ ଦେଖୁଛନ୍ତି ତାକୁ, କ'ଣ କହିବେ ଆମର ଦର୍ଶକ? ଡିପ୍ରେସନ୍ କ୍ୟାନ୍ ବି ଦ ପ୍ରାଇମେରୀ କଜ୍ ଅଫ୍ ଆଟେମ୍ପ୍ଟିଂ ସୁଇସାଇଡ୍। କାରଣ ପ୍ରଥମେ କ'ଣ ହୁଏ, ଯେତେବେଳେ ଗୋଟେ ପିଲା ଗୋଟେ ଡିପ୍ରେସନ୍କୁ ସେ ବାଇପୋଲାର ଡିଜର୍ଡର୍, ସେ କୌଣସି ସାଇକୋଲୋଜିକାଲ୍ ଡିଜର୍ଡର୍ ତ ସୁଇସାଇଡ୍ କରିଥାଉ, କିଛି ସର୍ଟ ଟର୍ମ ପ୍ରୋବ୍ଲେମ୍କୁ ନେଇକି ସୁଇସାଇଡ୍ ଆଟେମ୍ପ୍ଟ କରିଥାଉ, ଯାହା ବି କରିଥାଉ, କିନ୍ତୁ ଡିପ୍ରେସନ୍ ସେଠି ଗୋଟେ ପ୍ରାଇମେରୀ କଜ୍ ହେଇକି ଥାଏ, ଆଉ ଗୋଟେ ମେନ୍ ଗୋଟେ ଭାଇଟାଲ୍ ମାନେ ରିଜନ୍ ହେଇକି ଡିପ୍ରେସନ୍ ସେଠି ପ୍ରେଜେଣ୍ଟ ଥାଏ। କାରଣ ଗୋଟେ ପିଲା ଗୋଟେ ପ୍ରୋବ୍ଲେମ୍କୁ ନେଇକି ଭାବୁଛି, ଯେତେବେଳେ ସେ ଭାବୁଛି କି ଏଇ ପ୍ରୋବ୍ଲେମ୍ରୁ ମୁଁ ବାହାରି ପାରିବିନି, ଯେ ସେଇଠି ସବୁ ହୋପ୍ ମାନେ ହୋପ୍ଲେସ୍ ହେଇଯାଉଛି, ତାର ସବୁ ଆଶା ସେଇଠୁ ପଳାଉଛି କି ଏଇ ପ୍ରୋବ୍ଲେମ୍ରୁ ମୁଁ ବାହାରି ପାରିବିନି, ସେଇ ଜାଗାରେ ସେ ଡିପ୍ରେସ୍ ହେଇଯାଉଛି, ଆଉ ସେଇ ଜାଗାରେ ହିଁ ସେ ସୁଇସାଇଡ୍ କରୁଛି। ତେଣୁ ଡିପ୍ରେସନ୍ ବହୁତ ବଡ଼ ରୋଲ୍ ପ୍ଲେ କରୁଛି, ଗୋଟେ ପିଲାର ମାଇଣ୍ଡରେ ଯଦି ସୁଇସାଇଡାଲ୍ ଟେଣ୍ଡେନ୍ସି ବି ଡେଭଲପ୍ କରୁଛି, ତେଣୁ ଠିକ୍ ଅଛି, ଗୋଟେ ମେଣ୍ଟାଲ୍ ଇଲନେସ୍ ଟ୍ରିଟମେଣ୍ଟଟା ବହୁତ ବଡ଼ କଥା। ଯୋଉ ଫେସିଲିଟି ଶ୍ରୀଯୁକ୍ତ ଆଚାର୍ଯ୍ୟ ବୋଧହୁଏ ଆମ ଏଠି ଏତେ ନାହିଁ, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର ତଥ୍ୟ କହୁଛି, ମେଣ୍ଟାଲ୍ ହେଲ୍ଥ ପାଇଁ ଭାରତ ଖର୍ଚ୍ଚ କରୁଛି ମାତ୍ର 0.06%, ଯେତେବେଳେ କି ବାଂଲାଦେଶ ଭଳିଆ ଦେଶ ଖର୍ଚ୍ଚ କରୁଛି 0.44%। ଗୋଟେ ଡେଭଲପିଂ କଣ୍ଟ୍ରିଜ୍ରେ, ଡେଭଲପ୍ଡ କଣ୍ଟ୍ରିଜ୍ରେ ଯୋଉ ଜିନିଷଟା ଡିଫରେନ୍ସିଏଟ୍ କରିହେଉଛି, କାହିଁକି ଏତେ ଅଧିକ କରିହେଉଛି, କାହିଁକି ଆମେ ଯୋଉମାନେ ମେଣ୍ଟାଲ ଇଲନେସ୍ ଟ୍ରିଟମେଣ୍ଟ ବାଂଲାଦେଶ ସାଙ୍ଗରେ କି ଆଉ କାହା ସାଙ୍ଗରେ କମ୍ପେୟାର କରିବିନି, କିନ୍ତୁ ମୁଁ କହିବି ଆମର ଆମର ନିଜର ମୋର କାହିଁକି ନିଜେ ଏଜ୍ ଏ ପ୍ରାକ୍ଟିସିଂ ଟିଚର୍ ମୁଁ ଦେଖୁଛି, ସେଇ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ ସମସ୍ତଙ୍କର, ସବୁ ପିଲାଙ୍କର ଇନକ୍ଲୁଡିଂ ଟିଚର୍ର ବି। ଆଉ ସେତେବେଳେ ତା ପାଖରେ ଯଦି ଯଦି ଜଣେ କିଏ ଗୋଟେ କାଉନସେଲର ନାହାନ୍ତି, କାଉନସେଲର ମାନେ ଆପଣ ଦେଖିବେ ଯେଉଁମାନେ ମାନେ ଖାଲି ଡିଗ୍ରୀ ପ୍ରାପ୍ତ କାଉନସେଲର, ସେମାନେ ଠିକ୍ କରି କାଉନସେଲିଂ କରିପାରନ୍ତିନି, ଜଷ୍ଟ ବିକଜ୍ ଦେ ହାଭ୍ ଗଟ୍ ଏ ଡିଗ୍ରୀ ଦାଟ୍ ଡଜ୍ ନଟ୍ ମିନ୍ ଦାଟ୍ ଦେ ହାଭ୍ ଦ କାପାସିଟି ଟୁ ଗାଇଡ୍ ଆଣ୍ଡ କାଉନସେଲ। ଆମେ ଜଣେ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଯେ ତାଙ୍କୁ ମୁଁ ଗୋଟେ ସଜେଷ୍ଟ କରିଦିଏ, କିନ୍ତୁ ମଲ୍ଟିଟାସ୍କିଂ ତାଙ୍କ ଦ୍ୱାରା କରାଯାଉଛି, ନାଇଁ ସେଟା ବି ସତ କଥା, ସେଟା ବି ସତ କଥା। ସବୁଠାରୁ ବଡ଼ କଥା ହେଲା ଯେ ପିଲା ସେଟାକୁ ଫ୍ରି ଫିଲ୍ କରିବା କଥା ସେୟାର କରିବା ପାଇଁ, ତାର ଯଦି ସାଙ୍ଗ ସାଙ୍ଗରେ ଆଉ କାହା ସାଙ୍ଗରେ ସେୟାର କରିବ, ତାହା ସାଙ୍ଗରେ ସେୟାର କରିବ, ତାକୁ ଯାହାକୁ ଲାଗିବ ଯେ ଇଏ ମୋର ଯୋଉ ଦୁର୍ବଳତାର ଗୋଟେ ମଜାକ ଉଡେଇବେ ନାହିଁ, ତାର ମୋତେ ହଇରାଣରେ ପକେଇବେ ନାହିଁ, ହ୍ୟୁମିଲିଏଟ୍ କରିବେ, ରିଡିକୁଲ କରିବେ, ରିଡିକୁଲ ଅନ୍ତତଃ ରିଡିକୁଲ କରିବେ ନାହିଁ, ଗୋଟେ ମୋତେ ଲାଞ୍ଛନା ଦେବେ ନାହିଁ,
ସେ ଯଦି ଯଦି ଲାଗିବ ତାହେଲେ ଏଭ୍ରିବଡି ଆମେ କାହିଁକି ପଥର ପାଖରେ ସାଙ୍ଗରେ ଯାଇକିରି ଗୋଟେ ମୂର୍ତ୍ତି ବୋଲିକିରି ମନେ କରନ୍ତି, ଭଗବାନ ବୋଲିକିରି ମନେ କରନ୍ତି ଆଉ କାନ୍ଦନ୍ତି କି ନିଜର ଦୁଃଖ କଥା କହନ୍ତି? ଏଇଥିପାଇଁ ଯେ ସେଇ ପଥରଟା ରିଡିକୁଲ ଆମକୁ କରିବନି, ଆମକୁ ଲାଞ୍ଛନା ଦେବନି। ତ ସେଇଭଳିଆ ପ୍ରତ୍ୟେକ ସାଙ୍ଗର ଭିତରେ ସେଇ ଯୋଉ ଭଗବାନ ହେବାର ଶକ୍ତି ଅଛି, ସାମର୍ଥ୍ୟ ଅଛି। ଆଉ ଯଦି ସାଙ୍ଗ ଯଦି ବୁଝିପାରିଲା, ସାଙ୍ଗ ହୁଅନ୍ତୁ ସାଙ୍ଗମାନେ ଆଟ୍ ଦାଟ୍ ପଏଣ୍ଟ ଅଫ୍ ଟାଇମ୍, ତ ଟିଚର କୁଡ୍ ବି ଏ ଫ୍ରେଣ୍ଡ, ମଦର କୁଡ୍ ବି ଏ ଫ୍ରେଣ୍ଡ, ଫାଦର କୁଡ୍ ବି ଏ ଫ୍ରେଣ୍ଡ, ଭାଇ କୁଡ୍ ବି ଏ ଫ୍ରେଣ୍ଡ, ସେ ସାଙ୍ଗ ବି ସମସ୍ତେ ସମସ୍ତେ ସାଙ୍ଗ ହେଇପାରିବେ, ପ୍ରୋଭାଇଡେଡ୍ ଦେ ହାଭ୍ ଦ ସେ ଦାଟ୍ ମେଚ୍ୟୁରିଟି ଟୁ ଅଣ୍ଡରଷ୍ଟାଣ୍ଡ ଆଣ୍ଡ ଜଷ୍ଟ ସେୟାର ଆଣ୍ଡ ଦେନ୍ ଟେଲ୍ ଦାଟ୍ ଦିସ୍ ଇଜ୍ ନଟ୍ ଦ ଏଣ୍ଡ, ଦିସ୍ ଇଜ୍ ନଟ୍ ଦ ଲାଷ୍ଟ ଟାଇମ୍, ନୋ ଟାଇମ୍ ଇଜ୍ ଲାଷ୍ଟ ଟାଇମ୍, ନୋ ବ୍ୟାଡ୍ ଟାଇମ୍ ଇଜ୍ ଦ ଲାଷ୍ଟ ଟାଇମ୍। ଠିକ ଅଛି, ମାତ୍ର ମୁଁ ଏଠି ଜାଣିବା ପାଇଁ ଚାହିଁବି ଗୋଟେ ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି କ'ଣ କରାହଉଛି କି ସ୍ପେସିଫିକାଲି ଆମେ ଯଦି ଓଡ଼ିଶା କଥା ଦେଖିବା? ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେମିତି ସୁବିଧା କରାହେଇନି, ଆଉ ସେତିକି ଲେବଲ୍ରେ କରାହେଇନି ଯେତିକି ଆମକୁ ପ୍ରକୃତରେ ଦରକାର ଅଛି। ଆଉ ଯଦି ଆମେ ମାନେ ସ୍ପେଶିଆଲି ଏଇ ମେଣ୍ଟାଲ ଇଲନେସ୍ କମ୍ୟୁନିଟି କି ଗ୍ରୁପ୍କୁ ନେବା, ସେମାନଙ୍କ ପାଇଁ ମୁଁ କହିବି ବହୁତ ଲିଷ୍ଟ ଫ୍ୟାସିଲିଟିଜ୍ ଅଛି। ଯେମିତି କାରଣ ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ସିଷ୍ଟମକୁ ଦୋଷ ଦେବା ପୂର୍ବରୁ ଫାର୍ଷ୍ଟ ଆମ ନିଜକୁ ଦେଖିବାକୁ ପଡ଼ିବ। ଯେମିତି ମୁଁ କହିଲି, ଯଦି ଗୋଟେ ଫ୍ୟାମିଲିରେ ସେମାନେ ନୋଟିସ୍ କରୁଛନ୍ତି କି ମୋ ପିଲା ଡିପ୍ରେସନରେ ଅଛି, ସେମାନେ କାଉନସିଲର ପାଖକୁ ଗୋଟେ ମାନେ ଏକ୍ସଟ୍ରିମ୍ ଲେବୁଲକୁ ନେବେ। ତା ପୂର୍ବରୁ ସେମାନେ ଫାର୍ଷ୍ଟ ଡରିବେ ଯେ ସୋସାଇଟି କ'ଣ କହିବ, ମୋ ଝିଅର ବାହାଘର ହେଇପାରିବ କି ନିଜେ ବି ମାନୁ ବି ନାହାନ୍ତି, ସେମାନେ ଆକ୍ସେପ୍ଟ କରିବାକୁ ବି ରେଡି ନାହାନ୍ତି କି ସେମାନେ ଭାବୁଛନ୍ତି, ସେମାନେ ଏତିକି ବୁଝୁନାହାନ୍ତି ଯେ ଜ୍ୱର ଯେମିତି ଗୋଟେ ମାଇଲ୍ଡ ଗୋଟେ ମାନେ ଆମର ଗୋଟେ କିଛି ଗୋଟେ ଫିଜିଓଲୋଜିକାଲ ଡିସଅର୍ଡର, ସେମିତି ଡିପ୍ରେସନ ଇଜ୍ ଜଷ୍ଟ କମନ୍, ଡିପ୍ରେସନ ମୋତେ ବି ହେଇପାରେ, ଡିପ୍ରେସନ ମୋତେ ବି ହେଇଥିବ। ତେଣୁ ସେଇ ଜିନିଷ ଫାର୍ଷ୍ଟ ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆମେ ଗୋଟେ ଷ୍ଟେପ୍ ନେଲେ, ଆମେ ଯେବେ ଡିମାଣ୍ଡ କରିବା ଆମକୁ ଦରକାର ଅଛି, ସେବେ ଯାଇକି ହୁଏତ ଗଭର୍ଣ୍ଣମେଣ୍ଟ କି ଯାହା ବି, ତେଣୁ ପ୍ରଥମେ ଆମକୁ ଆଗକୁ ବଢ଼ିବା ପାଇଁ ହବ, ସମୟ ସହିତ ତାଳ ଦେବା ପାଇଁ ରହିବ। ମା ଜିଓ ଉସ୍କେ ଲିଏ ଯୋ ଦୁନିଆ କେ ଲିଏ ଖୁବସୁରତ ହେ, ଜିଓ ଉସ୍କେ ଲିଏ ଜିସ୍ସେ ଆପକି ଦୁନିଆ ଖୁବସୁରତ ହେ। ମୃତ୍ୟୁଟା ବଡ଼ ଜିନିଷ ନୁହେଁ, ମୃତ୍ୟୁ ଆଗକୁ ବି ଜୀବନ ଅଛି, ଏବଂ ମରିବା ଅନୁଚିତ, କୌଣସି ବି ସମସ୍ୟାର ସମାଧାନ ଚରମ ପଦକ୍ଷେପ ମୃତ୍ୟୁ ନୁହେଁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ନ୍ୟୁଜ୍ ରୁମ୍ ଡିବେଟ୍ରେ ସାମିଲ ହୋଇଥିବା ପାଇଁ। ଆମ ସହିତ ଥିଲେ ବରିଷ୍ଠ ଶିକ୍ଷାବିତ୍ ଥିଲେ ପ୍ରୀତିଶ ଆଚାର୍ଯ୍ୟ, ଏବଂ ମନସ୍ତତ୍ତ୍ୱବିତ୍ ଥିଲେ ମାତୃମୟ ପ୍ରିୟଦର୍ଶୀ। ସମୟ ସରିଛି ନ୍ୟୁଜ୍ ରୁମ୍ ଡିବେଟ୍କୁ, ଏଇଠି ରଖୁଛୁ, ନମସ୍କାର।